ଠାକୁର କହିଲେ, ଉଷାୟ ନିଶାୟ ମନ୍ତ୍ର ସାଧନ ଚଲା ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାଏ ତପ। କାରଣ ଠାକୁର, ଏ ଚଲା ଫେରା ଜପ କଣ ଆପଣ କହିଲେ? ତ ମୁଁ ବୁଝିପାରିଲିନି, ଚଲା ଫେରା ଜପ ଫେରେ କେମିତି ହବ? ଆପଣ ତ କହିଲେ ଉଷା ନିଶା ମନ୍ତ୍ର ସାଧନ ଠିକ ଅଛି, ଏ ଚଲା ଫେରା ଜପଟା କଣ? ସେ କଣ ନ କଲେ ଚଳିବନି? ଠାକୁର କହିଲେ, ଯଦି ଚଲା ଫେରାର ଜପ ନା হয় ତ ମଣିଷ ଭିତରେ ଜ୍ଞାନ କାଏମ ରହିବନି, ଅଜ୍ଞାନ ମାଡ଼ି ବସିବ। ଅଜ୍ଞାନ ମାଡ଼ି ବସିଲେ ମଣିଷ ଭୁଲ କାମ କରିବ। ଏ ଚଲା ଫେରା ଜପଟା କରୁଥିବ, ଯୋଉ ଚାରି ଅକ୍ଷର ମନ୍ତ୍ର ଆମେ ସେ ନେଇଛୁ, ତାକୁ ଯଦି ଜପ କରୁଥିବା ତ ସେ କଣ ଅଜ୍ଞାନ ମାଡ଼ି ବସିବନି। ଅଜ୍ଞାନ ମାଡ଼ି ବସିଲେ ମଣିଷ କଣ ନା କ୍ରୋଧ ହୁଏ, ରାଗିଯାଏ, କଥା କଥା ରାଗିଯିବ, ଅଭିମାନ କରିବ, କଥା କଥାର ଅଭିମାନ କରିବ, କଥା କଥାର ଶତ୍ରୁ ହେଇଯିବ, ନିନ୍ଦା କରିବ। ଅଜ୍ଞାନ ଯେତେବେଳେ ମାଡ଼ି ବସିବ, ମଣିଷ ନିନ୍ଦା କରିବ, ଅନ୍ୟର ପ୍ରଶଂସା ବରଦାସ୍ତ କରିପାରିବନି। ଏସବୁ ଗୁଣ ତା ଭିତରେ ପ୍ରଭାବିତ ହବ। ସେଥିରେ ଠାକୁର କହିଲେ, ଚଲାଫେରା ନାମଟା କରୁଛୁ ତ ଜ୍ଞାନ ତୋ ଭିତରେ ଥିବ। ତ ତୋ ଜ୍ଞାନ ତୋ ପାଖରେ ଥିଲେ ତୁ କଣ ଭଲ କଥା ସବୁ କହିବୁ, ଆଉ ତୋତେ ଲୋକ ପସନ୍ଦ କରିବେ, ତୋ ପାଖରେ ତ ସଙ୍ଗ କରିବେ, ତୋତେ ଜିଜ୍ଞାସୁ କରିବେ, ତୁ କଣ ଭାଇ ଧରିଛୁ ଯେ ଏତେ ସୁନ୍ଦର ତୁ କଥାବାର୍ତ୍ତା ହଉଛୁ, ଏତେ ତ ବଢିଆ ତୁ କହୁଛୁ, ତ ସେ ଆନନ୍ଦିତ ହେବେ। ନହେଲେ ଅଜ୍ଞାନ ମାଡ଼ି ବସିବ। ମୁଁ କଥା କହୁଛି, ଆପଣ ହଁ କଣ କହିଲା, ମୁଁ ଏ କିଛି ଭଲ କହିଲାନି, ଭଲ ଲାଗିଲାନି, ଏଇଟା ଆପଣଙ୍କ ଭିତରେ ଆସିବ। ଆଉ ତାଙ୍କ କଥାକୁ ଶୁଣିବା ପାଇଁ ଶ୍ରଦ୍ଧା ହବନି। ସେଥିପାଇଁ ଚଲାଫେରା ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାଏ, ତୁମର ତପସ୍ୟା ସାର୍ଥକ ହେଇଯିବ। ତୁମେ ଯେ ଗୁରୁ ଗ୍ରହଣ କରିଛ, ଗୁରୁ ଧରିଛ, ତୁମ ଜୀବନ ସାର୍ଥକ ହେଇଯିବ। ଏ ଚଲାଫେରାର ଜପ କଲେ, ଏଟା ଚଲାଫେରାର ଜପ ନିଶାଦି ଭାବେ କରିବେ, ଅହଙ୍କାର ପତଳା ହବ, ଆମ ଭିତରେ ଭଲ ଜିନିଷଟା ଗଜେଇ ତୋଳିବ। ଏ ହେଉଛି ତାର କଥା। ଆମେ ଆକୁ ନେଇକି ଚାଲିବା। ଆମେ କଣ ଏଇ ସତ୍ସଙ୍ଗ ଆସିଛେ, କେତେ କଷ୍ଟ କରି ଆସିଛେ। ଆପଣମାନେ ବହୁତ ଦୂର ଆସିଛନ୍ତି, ଅନ୍ଧାରରେ, ମା ମାନଙ୍କର ସନ୍ଧ୍ୟା ସମୟଟା ରୋଷେଇ ସମୟଟା, ସେ ରୋଷେଇକୁ ବାଦ ଦେଇ ଆସିଛନ୍ତି। କାହିଁକି ନା ତାଙ୍କୁ ସତ୍ସଙ୍ଗ ଭଲ ଲାଗୁଛି, ସେଥିପାଇଁ ସେ ଆସିଛନ୍ତି। ଗୁରୁ ଭଲ ଲାଗୁଛି କି ଶିଖିଯିବେ, କିଛି ଜାଣିଯିବେ, କିଛି ଜୀବନରେ ପରିପାଳନ କରିଯିବେ, କାହା କଥା କେଉଁ ଜୀବନରେ କାହା କାନରେ କୋଉ କଥାଟା ଭଲ ଲାଗିଯିବ। ସେଥିପାଇଁ ବାରମ୍ବାର ସତ୍ସଙ୍ଗ ଆସିବା କଥା। ସତ୍ସଙ୍ଗ ଆସିଲେ କୋଉ ବକ୍ତା, କୋଉ ଗୁରୁ ଭାଇ, କୋଉ ଦାଦା କୋଉ କଥା କହିଦେବେ ଯୋଉ ଜୀବନରେ ମୋର ପ୍ରୟୋଜନୀୟ ହେଇଯିବ। ଏଇଟା ହଉଛି କଥା।